କେବେ ଭାବିଛନ୍ତି ଗୋଟେ ବ୍ୟବସାୟୀ କମ୍ପାନୀ କେମିତି ଗୋଟେ ପୁରା ଦେଶର ଶାସକ ହେଇଗଲା? ଆଜି ଆମେ ସେହି କାହାଣୀ ଦେଖିବା। ଇଷ୍ଟ ଇଣ୍ଡିଆ କମ୍ପାନୀର ଉତ୍ଥାନ ବ୍ୟବସାୟରୁ ସାମ୍ରାଜ୍ୟ ପର୍ଯ୍ୟନ୍ତ। ଆଚ୍ଛା, ତ ଏହି ପୂରା ଯାତ୍ରାକୁ ଭଲ ଭାବେ ବୁଝିବାକୁ ହେଲେ ଆମେ ଏହାକୁ 5ଟି ମୁଖ୍ୟ ଭାଗରେ ଦେଖିବା। ପ୍ରଥମେ ୟୁରୋପୀୟମାନେ କେମିତି ଆସିଲେ ଆଉ ସେମାନଙ୍କ ଭିତରେ କେମିତି ପ୍ରତିଯୋଗିତା ଚାଲିଲା। ତାପରେ ଦେଖିବା ସେମାନଙ୍କର ଦୁର୍ଗ ନିର୍ମାଣ ଆଉ ନିଜକୁ ମଜବୁତ କରିବାର କଥା। ତାପରେ ଆସିବ ସେହି ସବୁ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ଯାହା ଇତିହାସ ବଦଳେଇ ଦେଲା। ଚତୁର୍ଥରେ ସେମାନଙ୍କର ସାମ୍ରାଜ୍ୟ ବିସ୍ତାର ନୀତି ଆଉ ଶେଷରେ କେମିତି ଗୋଟେ ସଶସ୍ତ୍ର ବାଣିଜ୍ୟିକ ଶାସନ ପ୍ରତିଷ୍ଠା ହେଲା। ତେବେ ଏ ସବୁର ଆରମ୍ଭ ହେଇଥିଲା ବାଣିଜ୍ୟରୁ। ଭାରତର ଧନ ସମ୍ପଦ ପାଇଁ ୟୁରୋପୀୟ ଶକ୍ତିମାନଙ୍କ ଭିତରେ ଗୋଟେ ପ୍ରକାର ଦୌଡ଼ ଆରମ୍ଭ ହୋଇଯାଇଥିଲା। ଚାଲନ୍ତୁ ଆମର ପ୍ରଥମ ଭାଗରେ ସେଇଠୁ ହିଁ ଆରମ୍ଭ କରିବା। ହଁ, ତ ପ୍ରଥମେ ଆସିଲେ ପର୍ତ୍ତୁଗୀଜମାନେ, ତାଙ୍କ ପରେ ପରେ ଡଚ୍, ତାପରେ ଇଂରେଜ ଆଉ ସବା ଶେଷରେ ଆସିଲେ ଫରାସୀ। ଆଚ୍ଛା, ସେମାନେ ଆସିଲେ କାହିଁକି? ମୁଖ୍ୟ ଆକର୍ଷଣ ଥିଲା ଆମ ଦେଶର ମସଲା ଆଉ ବସ୍ତ୍ର। ଏଇ ବେପାରକୁ ନେଇ ଇଂରେଜ ଆଉ ଫରାସୀଙ୍କ ଭିତରେ ତ ସବୁବେଳେ ଲାଗି ରହୁଥିଲା। ଶେଷରେ ଇଂରେଜମାନେ ହିଁ ବିଭିନ୍ନ ଜାଗାରେ ନିଜ କାରଖାନା ବସାଇବାରେ ସଫଳ ହେଲେ। ଆଉ ଗୋଟେ କଥା ପରୀକ୍ଷା ପାଇଁ ମନେ ରଖିବା ଦରକାର ଯେ ଫରାସୀମାନେ ହିଁ ଶେଷରେ ଆସିଥିଲେ। ବ୍ୟବସାୟ ତ ଜମିଗଲା। ଏହାପରେ କମ୍ପାନୀ ଭାବିଲା ନିଜ ସ୍ଥିତିକୁ ଆହୁରି ଟିକେ ମଜବୁତ କରିବାକୁ ପଡ଼ିବ। ଆଉ ସେଇଠୁ ଆରମ୍ଭ ହେଲା ଦୁର୍ଗ ତିଆରି କରିବାର କାମ। ଯେଉଁ ସାଧାରଣ ବାଣିଜ୍ୟ କେନ୍ଦ୍ର ଥିଲା ସେଗୁଡ଼ିକ ଏବେ ଶକ୍ତିଶାଳୀ ଦୁର୍ଗରେ ବଦଳିବାକୁ ଲାଗିଲା। ଏଇ ଯୋଜନା ଅନୁସାରେ 1639ରେ ମାଡ୍ରାସରେ ତିଆରି ହେଲା ଫୋର୍ଟ ସେଣ୍ଟ ଜର୍ଜ। ତାପରେ 1668ରେ ଯେତେବେଳେ ରାଜା ଚାର୍ଲସ ଦ୍ୱିତୀୟଙ୍କଠୁ ବମ୍ବେ ମିଳିଗଲା, ସେଟା ତ ଗୋଟେ ବହୁତ ବଡ଼ କଥା ଥିଲା। ଏହାପରେ କଲକାତାରେ ବି ଫୋର୍ଟ ୱିଲିୟମ ତିଆରି ହେଲା। କିନ୍ତୁ ଗୋଟେ କଥା ମନେ ରଖିବାକୁ ହେବ, ଏ ସବୁର ମୂଳଦୁଆ ପଡ଼ିଥିଲା 1613ରେ ସୁରତରେ, ଯୋଉଠି ପ୍ରଥମ ଇଂରେଜ କାରଖାନା ସ୍ଥାପନ ହୋଇଥିଲା। ଦେଖନ୍ତୁ, ଏବେ କମ୍ପାନୀ ପାଖରେ ଦୁର୍ଗ ଥିଲା, ସୈନ୍ୟ ବି ଥିଲେ, ତ ସେମାନେ କ'ଣ ଆଉ କେବଳ ବ୍ୟବସାୟରେ ସନ୍ତୁଷ୍ଟ ରହିଥାନ୍ତେ? ବିଲକୁଲ ନୁହେଁ। ଏବେ ପାଡ଼ିଥିଲା ନିଜ ଶକ୍ତି ଦେଖାଇବାର। ତେବେ ଚାଲନ୍ତୁ ସେହି ସବୁ ନିର୍ଣ୍ଣାୟକ ଯୁଦ୍ଧ କଥା ଜାଣିବା, ଯାହା ଗୋଟେ ବ୍ୟବସାୟୀ କମ୍ପାନୀକୁ ଶାସକ ବନେଇଦେଲା। ଆଉ ସେଥିରୁ ପ୍ରଥମ ଥିଲା 1757ର ପଲାସି ଯୁଦ୍ଧ। ସତ କହିବାକୁ ଗଲେ ଏଟା ଯୁଦ୍ଧ କମ୍ ଆଉ ଷଡ଼ଯନ୍ତ୍ର ବେଶୀ ଥିଲା। ଗୋଟେ ପଟେ ନବାବ ସିରାଜୁଦ୍ଦୌଲା, ଆଉ ପଟେ ରବର୍ଟ କ୍ଲାଇଭ୍। କିନ୍ତୁ କ୍ଲାଇଭ୍ ଲଢ଼େଇରୁ ନୁହେଁ, ବରଂ ଧୋକାରୁ ଜିତିଲେ। ତାଙ୍କର ପ୍ରକୃତ ଅସ୍ତ୍ର ଥିଲେ ମୀର ଜାଫର, ରାୟ ଦୁର୍ଲଭ, ଜଗତ ସେଠ ଆଉ ଓମି ଚାନ୍ଦ। ଫଳ କ'ଣ ହେଲା? ନବାବ ହାରିଗଲେ, ମୀର ଜାଫରଙ୍କୁ ନୂଆ ନବାବ କରାଗଲା ଆଉ କମ୍ପାନୀକୁ ମିଳିଲା 24 ପ୍ରଗଣା। ତେଣୁ ଏହା ଏକ ରାଜନୈତିକ ବିଜୟ ଥିଲା, ସାମରିକ ନୁହେଁ। ଆଉ ହଁ, ମୀର ଜାଫର ହିଁ ସିରାଜୁଦ୍ଦୌଲାଙ୍କୁ ଧୋକା ଦେଇଥିଲେ। ପଲାସି ତ ଥିଲା ଷଡ଼ଯନ୍ତ୍ରର ଖେଳ, କିନ୍ତୁ 1764ର ବକ୍ସର ଯୁଦ୍ଧ, ସେଟା ଥିଲା ଅସଲି ସାମରିକ ଶକ୍ତିର ପ୍ରଦର୍ଶନ। ଏଥର ଇଂରେଜମାନଙ୍କ ବିରୁଦ୍ଧରେ ଥିଲେ ତିନିଟା ବଡ଼ ଶକ୍ତି, ମୀର କାସିମ, ସୁଜା ଉଦ୍ଦୌଲା ଆଉ ମୋଗଲ ସମ୍ରାଟ ଶାହ ଆଲମ ଦ୍ୱିତୀୟ। କିନ୍ତୁ ଇଂରେଜମାନେ ଜିତିଲେ, ଆଉ ଏହି ଜିତ ସେମାନଙ୍କ ଭାରତର ସବୁଠୁ ବଡ଼ ସାମରିକ ଶକ୍ତି ବୋଲି ପ୍ରମାଣିତ କରିଦେଲା। କହିବାକୁ ଗଲେ ଏଇଠୁ ହିଁ ଭାରତରେ ବ୍ରିଟିଶ ଶାସନର ମୂଳଦୁଆ ପଡ଼ିଲା। ବକ୍ସାରର ଯୁଦ୍ଧ ପରେ 1765ରେ ହେଲା ଆହ୍ଲାବାଦ ଚୁକ୍ତି। ଆଉ ଏଇଠୁ ଆରମ୍ଭ ହେଲା ଗୋଟେ ଅଜବ ଶାସନ ବ୍ୟବସ୍ଥା, ଯାହାକୁ କୁହାଯାଏ ଦ୍ୱୈତ ଶାସନ। ଏଥିରେ କ'ଣ ହେଲା? କମ୍ପାନୀକୁ ବଙ୍ଗ, ବିହାର ଆଉ ଓଡ଼ିଶାରୁ ଟିକସ ଆଦାୟ କରିବାର ପୂରା ଅଧିକାର, ମାନେ ଦେୱାନୀ ମିଳିଗଲା। ଆଉ ପ୍ରଶାସନ ଚଲେଇବାର ଦାୟିତ୍ୱ, ମାନେ ନିଜାମତ, ରହିଲା ନବାବଙ୍କ ପାଖରେ। ସିଧା କଥା ହେଲା, କ୍ଷମତା କମ୍ପାନୀର, କିନ୍ତୁ କୌଣସି ଦାୟିତ୍ୱ ନାହିଁ। ଆଉ ଏହି ବ୍ୟବସ୍ଥା 1772 ପର୍ଯ୍ୟନ୍ତ ଚାଲିଲା। ଯୁଦ୍ଧ ତ ଜିତିଗଲେ, କିନ୍ତୁ ବ୍ରିଟିଶମାନେ ବହୁତ ଚାଲାକ ଥିଲେ। ସେମାନେ ଜାଣିଥିଲେ ଯେ ସବୁବେଳେ ଲଢ଼େଇ କରି କାମ ହେବନି। ଏବେ ସମୟ ଥିଲା ନୀତି ଆଉ କୂଟନୀତିର। ତ ଚାଲନ୍ତୁ ଦେଖିବା ସେମାନଙ୍କର ସେହି ପଲିସିଗୁଡ଼ିକୁ, ଯାହାକୁ ବ୍ୟବହାର କରି ସେମାନେ ଗୋଟେ ପରେ ଗୋଟେ ଭାରତୀୟ ରାଜ୍ୟକୁ ନିଜ କବ୍ଜାକୁ ନେଇ ଆସିଲେ। ତେବେ ସାମ୍ରାଜ୍ୟ ବିସ୍ତାରର ରାସ୍ତା ଏତେ ସହଜ ନଥିଲା। ରାସ୍ତାରେ ଥିଲେ ହାଇଦର ଅଲି ଆଉ ମହୀଶୂରର ବାଘ ଟିପୁ ସୁଲତାନଙ୍କ ଭଳି ଶକ୍ତିଶାଳୀ ଶାସକ। ଶେଷରେ 1799ରେ ଚତୁର୍ଥ ଆଙ୍ଗ୍ଲୋ ମହୀଶୂର ଯୁଦ୍ଧରେ ଟିପୁ ସୁଲତାନ ହାରିବା ପରେ ଯାଇ ଦକ୍ଷିଣରେ ସେମାନଙ୍କ ପାଇଁ ରାସ୍ତା ଖୋଲିଲା। ଠିକ୍ ସେହିପରି ତିନିଟା ଯୁଦ୍ଧ କରି ମରାଠାମାନଙ୍କୁ ବି ଦୁର୍ବଳ କରିଦିଆଗଲା। ଏସବୁ ଯୁଦ୍ଧ କେବଳ ରାଜ୍ୟ ଜିତିବା ପାଇଁ ନଥିଲା, ବରଂ ନିଜର ସବୁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଶେଷ କରିଦେବା ପାଇଁ ଥିଲା। ଏହାପରେ ଆସିଲା ଆଉ ଏକ ଚାଲାକି ଭରା ନୀତି, ଲର୍ଡ ୱେଲ୍ସଲିଙ୍କ ସହାୟକ ସନ୍ଧି।
ଯାହାକୁ ମିଠା ବିଷ୍ କହିଲେ ବି ଭୁଲ ହେବନି। ଏଥିରେ ଭାରତୀୟ ରାଜାମାନଙ୍କୁ କୁହାଗଲା ଯେ ଆମେ ତମକୁ ସୁରକ୍ଷା ଦେବୁ, ବାସ୍ ତୁମେ ଆମ ସେନାକୁ ନିଜ ରାଜ୍ୟରେ ରଖ ଆଉ ତାର ଖର୍ଚ୍ଚ ଉଠାଅ। ଏହାଛଡ଼ା ରାଜାଙ୍କ ଦରବାରରେ ଜଣେ ବ୍ରିଟିଶ ରେସିଡେଣ୍ଟ ବସିବେ। ଫଳରେ ରାଜାମାନେ ନାମୁକ ମାତ୍ର ଶାସକ ରହିଲେ, କିନ୍ତୁ ପ୍ରକୃତରେ ନିଜର ସ୍ୱାଧୀନତା ହରାଇ ବସିଲେ। ଆଉ ଏହି ଜାଲରେ ପ୍ରଥମେ ଫସିଥିଲେ 1798ରେ ହାଇଦ୍ରାବାଦର ନିଜାମ। କିନ୍ତୁ ସେମାନଙ୍କର ରାଜ୍ୟଭୋକ ଏତିକିରେ ମେଣ୍ଟିଲାନି। ଏହାପରେ ଆସିଲେ ଲର୍ଡ ଡେଲହାଉସି ଆଉ ଆଣିଲେ ରାଜ୍ୟ ଲୋପନୀତି। ଏହା ତ ରାଜ୍ୟ ହଡପ କରିବାର ଗୋଟେ ସିଧାସଳଖ ଫର୍ମୁଲା ଥିଲା। ନିୟମ ବହୁତ ସରଳ ଥିଲା। ଯେଉଁ ରାଜାଙ୍କର ନିଜର ପୁଅ ନଥିବ, ତାଙ୍କ ରାଜ୍ୟ ସିଧା କମ୍ପାନୀ ଶାସନକୁ ଚାଲି ଆସିବ। ପୋଷ୍ୟପୁତ୍ରକୁ ସ୍ୱୀକୃତି ମିଳିବନି। ଏହି ନୀତି ବଳରେ ସାତାରା, ସମ୍ବଲପୁର, ଝାନ୍ସୀ, ନାଗପୁର ଏମିତି ଅନେକ ରାଜ୍ୟକୁ ମିଶାଇ ଦିଆଗଲା। ଏପରିକି କୁଶାସନର ବାହାନା କରି 1856ରେ ଅବଧକୁ ବି ନିଜ ଅଧୀନକୁ ନେଇଗଲେ। ଆଉ ଏହି ନୀତି ହିଁ 1857 ବିଦ୍ରୋହର ଏକ ବଡ଼ କାରଣ ପାଲଟିଥିଲା। ତେବେ ଏତେ ସବୁ ଯୁଦ୍ଧ, ଚୁକ୍ତି ଆଉ ନୀତି ପରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଅସଲ ଚେହେରା କ'ଣ ଥିଲା? ଆସନ୍ତୁ ଆମର ଶେଷ ଭାଗରେ ଏହାକୁ ହିଁ ଦେଖିବା। କେମିତି ଗୋଟେ ବ୍ୟବସାୟ ସଂସ୍ଥା ଏକ ସଶସ୍ତ୍ର ବାଣିଜ୍ୟିକ ଶାସନରେ ବଦଳିଗଲା। ଦେଖିବାକୁ ଗଲେ ପୁରା 100 ବର୍ଷ ଲାଗିଗଲା। 1757ର ପଲାସି ଯୁଦ୍ଧରୁ 1857 ଭିତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜଣେ ବେପାରୀରୁ ପୁରା ଭାରତର ଶାସକ ବନିଗଲା। ସେମାନେ ଏଥିପାଇଁ ଯୁଦ୍ଧ ଆଉ କୂଟନୀତି ଦୁଇଟାଯାକ ରାସ୍ତା ଆପଣାଇଥିଲେ। କିନ୍ତୁ ଏହି ସଶସ୍ତ୍ର ବାଣିଜ୍ୟିକ ଶାସନ ଶେଷ ହେଲା 1857ର ସିପାହୀ ବିଦ୍ରୋହ ପରେ। ଆଉ ତାପରେ କମ୍ପାନୀ ହାତରୁ ଶାସନ ଯାଇ ସିଧା ବ୍ରିଟିଶ ସରକାରଙ୍କ ହାତକୁ ଚାଲିଗଲା। ତେବେ ଏହି ପୂରା କାହାଣୀ ଶୁଣିବା ପରେ ମନରେ ଗୋଟେ ପ୍ରଶ୍ନ ଆସୁଛି, ଗୋଟେ ବ୍ୟବସାୟୀ କମ୍ପାନୀ ଆଉ ଗୋଟେ ସରକାର ଭିତରେ ପ୍ରକୃତରେ ପାର୍ଥକ୍ୟ କ'ଣ? ଏହା ଉପରେ ଟିକେ ଭାବିବା ନିହାତି ଦରକାର।